ନଈକୂଳିଆ ଗାଁରେ ତିଆରି ହୋଇଥିଲା ଗୋଟିଏ ସୁନ୍ଦର ଘର। ସେ ଘରେ ଗୋଟିଏ ଛୋଟ ପିଲା ରହୁଥିଲା। ତା'ର ନାଁ ଥିଲା ବିନୁ। ବିନୁର ବାପା ମା' ତାକୁ ବହୁତ ଭଲ ପାଉଥିଲେ। ଥରେ ଗାଁରେ ଗୋଟିଏ ଉତ୍ସବ ହେଲା। ସମସ୍ତେ ସେ ଉତ୍ସବରେ ସାମିଲ ହେଲେ। ବିନୁ ତା' ସାଙ୍ଗମାନଙ୍କ ସହ ଖେଳୁଥିବା ସମୟରେ ଗୋଟିଏ ଛୋଟ ଛେଳି ଛୁଆକୁ ଦେଖିଲା। ଛେଳିଟି ରାସ୍ତା ଉପରେ ଚାଲି ଚାଲି ଯାଉଥିଲା। ବିନୁ ତାକୁ ଖାଦ୍ୟ ଦେଲା। ଛେଳିଟି ଖୁସିରେ ଖାଇଲା। ବିନୁ ଛେଳିଟିକୁ ନିଜ ଘରକୁ ନେଇ ଆସିଲା। ତା' ବାପା ମା' ଦେଖିଲେ ଯେ ଛେଳିଟି ଅସହାୟ ଅଛି। ତାକୁ ରଖିବାକୁ ରାଜି ହୋଇଗଲେ। ସେହିଦିନ ଠାରୁ ବିନୁ ଓ ଛେଳି ମିଶି ଖେଳିଲେ। ଛେଳି ଘରର ଅଂଶ ହୋଇଗଲା। ବିନୁ ବୁଝିଲା ଯେ ଦୟାଳୁ ହେବା ଏକ ଭଲ ଗୁଣ। ଏହି ଉତ୍ସବ